ଚର୍ଚ୍ଚାରେ ରାଜଧାନୀ ଭୁବନେଶ୍ୱର ଯୁବକ ସମରଞ୍ଜନ ମହାନ୍ତି ଏବଂ ତାଙ୍କର ପ୍ରଚେଷ୍ଟାରେ ନିର୍ମାଣ ହୋଇଥିବା ସଂଗ୍ରହାଳୟ। ସମରଞ୍ଜନ ଏବେ ହକି ବିଶ୍ୱକପ୍ ପାଇଁ ପୂର୍ବରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ହୋଇଥିବା ବିଭିନ୍ନ ମ୍ୟାଚ୍ର ହକି ଟିକେଟ୍, ବିଭିନ୍ନ ହକି ଲିଜେଣ୍ଡଙ୍କ ଫଟୋ, ହକି ସହିତ ଜଡ଼ିତ ଡାକ ଟିକେଟ୍, ଦିଆସିଲି ଖୋଳ ଏବଂ ପୁସ୍ତିକା ସଂଗ୍ରହ କରି ପ୍ରଦର୍ଶନ କରିଛନ୍ତି। ଜଣେ ହକି ଫ୍ୟାନ୍ ହିସାବରେ ଚଳିତ ବର୍ଷ ହକି ବିଶ୍ୱକପ୍ରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ସେ ଆଶାବାଦୀ ଅଛନ୍ତି। ଏହା ସହ ବିଶ୍ୱକପ୍ ଦଳରେ ଥିବା ଦୁଇ ଓଡ଼ିଆ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍ଙ୍କ ପ୍ରଦର୍ଶନ ବେଶ ଭଲ ରହିବ ବୋଲି ସେ ଆଶାବାଦୀ ଅଛନ୍ତି। ମୋ ସଂଗ୍ରହାଳୟ ନାଁରେ ଗୋଟେ ମ୍ୟୁଜିୟମ କରିଛି, ଯୋଉଟା ଘରେ ମ୍ୟୁଜିୟମ କରିଛି, ସେଟା ସବୁ ପ୍ରକାର ଜିନିଷ ରଖିଛି, ଯେମିତି ଆପଣଙ୍କର ଖେଳ ହଉ, ଆପଣଙ୍କ ଡାକ ଟିକେଟ ହଉ, ଟିକେଟ ହଉ, ଏଭ୍ରିଥିଙ୍ଗ ସବୁ ରହିଛି। ହକି କିପ ଯୋଉ ଆପଣ ହକି ବିଶ୍ୱକପ୍ ଆସୁଛି, ହକି ବିଶ୍ୱକପ୍ରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଟିକେଟ ଯେତିକି ଆଗରୁ 2014 ଯେତିକି କଳିଙ୍ଗ ଷ୍ଟାଡିୟମରେ ଯେତିକି ଖେଳ ହେଇଥିଲା ତାର ସବୁ ଟିକେଟ ଅଛି ଆପଣଙ୍କର, ଯୋଉଟା ଆପଣ ମାନେ ଧୀରେ ଧୀରେ ଲୋପ ପାଇଗଲେ ସେଇ ଜିନିଷ ସବୁ ଗୋଟେ ଫ୍ରେମ୍ରେ ମୁଁ ରଖିଛି ତାକୁ, ଯେମିତି ଆଗାମୀ ପିଲାମାନେ ଜାଣିପାରିବେ, ସ୍କୁଲ ପିଲା ହଉ କଲେଜ ପିଲା ହଉ କିଛି ଜାଣିପାରିବେ ଏ ବିଷୟରେ। ଆଉ ଏବେ ବି ଆମର ଓଡ଼ିଶାର ଦୁଇ ଜଣ ପ୍ଲେୟାର ଅଛନ୍ତି, ଯିଏ ଅମିତ ରୋହିଦାସ ଆଉ ସଞ୍ଜୀବ ନୀଲମ ଯିଏ ଅଛନ୍ତି, ଆଉ ଦୁଇ ଜଣ ବହୁତ ବଢିଆ ପ୍ଲେୟାର, ସେମାନେ ଆମ ଓଡ଼ିଶା ପାଇଁ ଗର୍ବ, ଭାରତ ପାଇଁ ଗର୍ବ, ତେଣୁକରି ସେମାନେ ଆମକୁ ଜିତେଇକି ଆଣିବେ ୱାର୍ଲଡକପ୍ ଏଥର। ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଛି ଭୁବନେଶ୍ୱର, ସାରା ରାଜଧାନୀବାସୀ ମଧ୍ୟ ହକି ବିଶ୍ୱକପ୍କୁ ନେଇ ବେଶ ଉତ୍ସାହିତ। ସମରଞ୍ଜନ ଯେଉଁଠାରେ ସେ ହକିକୁ ନେଇ ସଂଗ୍ରହ କରିଥିବା ସାମଗ୍ରୀଗୁଡ଼ିକୁ ପ୍ରଦର୍ଶନ କରୁଛନ୍ତି, ସେଠାରେ ଲୋକଙ୍କ ଭିଡ଼ ଜମୁଛି। ବହୁ ସଂଖ୍ୟାରେ ଲୋକ ଆସି ସମରଞ୍ଜନଙ୍କ ଏହିସବୁ ସଂଗ୍ରହକାରୀ ଜିନିଷ ଦେଖିବା ସହ ତାଙ୍କର ଏହି ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ଆଉ ଏଇ ଭାଇଙ୍କର ଏଇସବୁ ଜିନିଷ ଅଛି, ଏଇଟା ବହୁତ ଉତ୍ସାହ କରିବ ଆମର ପିଲାମାନଙ୍କ ପାଇଁ ଏବଂ ନେକ୍ସଟ ଜେନେରେସନ ପାଇଁ ବହୁତ ସୁନ୍ଦର। ନିଶ୍ଚୟ ଆମେ ଆଶା ରଖିବୁ ଆମ ଇଣ୍ଡିଆ ନିଶ୍ଚୟ ଜିତି, ଏବଂ ଆବେକ୍ଷା ବହୁତ ଆମର ବହୁତ ମାନେ ଭଲ ଖେଳୁଛନ୍ତି ପିଲାମାନେ, ଆମର ତ ବହୁତ ଆଶା ବହୁତ ଅଛି, ନିଶ୍ଚୟ ଜିତି। ପୂର୍ବରୁ ଅନେକ ପୁରୁଣା ମୁଦ୍ରା, ବିଭିନ୍ନ ଦେଶର ଟଙ୍କା ଆଦି ନିଜ ସଂଗ୍ରହାଳୟରେ ସ୍ଥାନ ଦେଇଥିବା ସମରଞ୍ଜନ ଏବେ ହକି ବିଶ୍ୱକପ୍ ପାଇଁ ହକି ସହିତ ଜଡ଼ିତ ବିଭିନ୍ନ ଜିନିଷ ସଂଗ୍ରହ କରି ତାଙ୍କ ସଂଗ୍ରହାଳୟରେ ସ୍ଥାନ ଦେଇଛନ୍ତି। ତାଙ୍କ ଦ୍ୱାରା ସଂଗ୍ରହ ହୋଇଥିବା ବିଭିନ୍ନ ସାମଗ୍ରୀଗୁଡ଼ିକୁ ଲୋକମାନେ ଦେଖି ଜ୍ଞାନ ଆହରଣ କରନ୍ତୁ, ଏହା ହିଁ ତାଙ୍କର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର ମଲ୍ଲିକଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।